ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଧୂମକେତୁ। ଘଣ୍ଟା ପ୍ରତି ସ୍ପିଡ୍ 35,000 କିଲୋମିଟର। ବିପଦ ମୁଖରେ ଏବେ ଆମର ପୃଥିବୀ। ଆମର ମହାକାଶ ସବୁବେଳ ଲାଗି ରହସ୍ୟମୟ ହୋଇ ରହିଛି। ଏଇଠି ପ୍ରତିଦିନ ଘଟେ କିଛି ନା କିଛି ନୂଆ ଘଟଣା। ଏଥିମଧ୍ୟରୁ ଏମିତି କିଛି ଘଟଣା ଅଛି, ଯାହା ପୃଥିବୀ ଲାଗି ସୃଷ୍ଟି କରିଥାଏ ବଡ଼ ବିପଦ। ଇଏ ବି ସେମିତି ଏକ ଘଟଣା, ଯେଉଁଥିଲାଗି ପୃଥିବୀ ଉପରେ ମାଡ଼ି ଆସୁଛି ବିପଦ। ଏହି ବିପଦର କାରଣ ହେଲା ଏକ ବିଶାଳ ଧୂମକେତୁ, ଯାହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହି ଘଟଣା ଉପରେ ନଜର ରଖିଛି ଏବଂ ଧୂମକେତୁ ପ୍ରତି ଘଣ୍ଟାରେ 35,405 କିଲୋମିଟର ବେଗରେ ମାଡ଼ି ଆସୁଛି ପୃଥିବୀ ଆଡ଼କୁ। ଏହି ଧୂମକେତୁର ଓଜନ ରହିଛି 500 ଟ୍ରିଲିୟନ୍ ଟନ୍ ଏବଂ ଚଉଡ଼ା 128 କିଲୋମିଟର। ଅନ୍ୟ ଧୂମକେତୁ ଅପେକ୍ଷା ଏହା ବହୁତ ଗୁଣରେ ବଡ଼। କ'ଣ ଏହି ଧୂମକେତୁର ପ୍ରଭାବ ପୃଥିବୀ ଉପରେ ପଡ଼ିବ କି? ପୃଥିବୀ ପ୍ରତି ରହିଛି କି ବିପଦ? ତାହେଲେ ଆସନ୍ତୁ ଜାଣିବା। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଧୂମକେତୁ, କିନ୍ତୁ ଏଥିରେ ଡରିବାର କିଛି କଥା ନାହିଁ। ନାସାର କହିବା ଅନୁସାରେ, ଏହି ଧୂମକେତୁ ସୂର୍ଯ୍ୟଙ୍କ ଠାରୁ ପ୍ରାୟ 1.60 ବିଲିୟନ କିଲୋମିଟର ଦୂରରେ ଅତିକ୍ରମ କରିବ। ବୈଜ୍ଞାନିକମାନଙ୍କ ରିପୋର୍ଟ ଅନୁସାରେ, ଏହି ଧୂମକେତୁର ନାଁ ସି 2014 ୟୁଏନ୍ 271, ଯାହାକୁ ପ୍ରଥମେ ନଭେମ୍ବର 2010ରେ ଦେଖିବାକୁ ମିଳିଥିଲା ଏବଂ ସେହି ସମୟରେ ଏହି ଧୂମକେତୁ ସୂର୍ଯ୍ୟଙ୍କ ଠାରୁ 4.82 ବିଲିୟନ କିଲୋମିଟର ଦୂରରେ ଥିଲା। ଏହି ଧୂମକେତୁର ଆକାର ଅନ୍ୟ ଧୂମକେତୁ ଠାରୁ ଲକ୍ଷ ଲକ୍ଷ ଗୁଣରେ ବଡ଼। ଏହାକୁ ସାଧାରଣତଃ ସୂର୍ଯ୍ୟଙ୍କ ନିକଟରେ ଦେଖିବାକୁ ମିଳେ। 2031 ମସିହାରେ ଏହି ଧୂମକେତୁର ଯାତ୍ରା ପୃଥିବୀଠାରୁ ଆରମ୍ଭ ହୋଇ ଶନି ଗ୍ରହରେ ଶେଷ ହୋଇଯିବ, କହିଛନ୍ତି ବୈଜ୍ଞାନିକମାନେ। ହବଲ୍ ସ୍ପେସ୍ ଟେଲିସ୍କୋପ୍ ଦ୍ୱାରା ନିଆଯାଇଥିବା ଫଟୋରୁ ଏହି ବିଶାଳ ଧୂମକେତୁର ଆକାର ବିଷୟରେ ଜଣାପଡ଼ିଛି। ସାଧାରଣତଃ ଧୂମକେତୁର ଆକାର ଖୋଜିବାକୁ ବହୁତ କଷ୍ଟ ହୋଇଥାଏ, କାହିଁକିନା ଏହା ଧୂଳିକଣା ଦ୍ୱାରା ଘେରି ହୋଇ ରହିଥାଏ। ଏଥିଲାଗି ଏହାକୁ ଦେଖିବା କଷ୍ଟକର ଲାଗିଥାଏ। ବୈଜ୍ଞାନିକମାନେ ଏହି ଧୂମକେତୁକୁ ଖୋଜିବା ଲାଗି କମ୍ପ୍ୟୁଟରର ବ୍ୟବହାର କରିଛନ୍ତି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ, ଏହି ଧୂମକେତୁ କୋଟି କୋଟି ବର୍ଷ ପୁରୁଣା। ଦିଆଯାଇଥିବା ଇନଫର୍ମେସନ୍ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ନୂଆ ଏକ ରହସ୍ୟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।